ମନରେ କିଛି ବି କାମନା ନ ରଖି ତାଙ୍କୁ ଡାକିଲେ କାଳେ ସେ ସବୁ କଥା ଶୁଣିପାରନ୍ତି। ଏକଥା ବହୁତ ଥର ବାପାଙ୍କଠାରୁ ଶୁଣିଛନ୍ତି ଜଗତସିଂହପୁର ତାରାପୁରର 15 ବର୍ଷୀୟ ବାଳକ ଶକ୍ତି ସୁମନ ଦାସ। ଏହି କାରଣରୁ କଳା ଠାକୁରଙ୍କ ଭକ୍ତିରେ ସବୁବେଳେ ତଲ୍ଲୀନ ହୋଇଯାଆନ୍ତି ଶକ୍ତି, ଆଉ ମହାପ୍ରଭୁଙ୍କୁ ବହୁତ ଭଲ ପାଇ ବସିଛନ୍ତି। ଏଇ ଜାନୁଆରୀ ମାସର କଥା। ନିଜ ବଡ଼ ଜେଜେଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ପରିବାର ସହ ପୁରୀ ଆସିଥିଲେ ଶକ୍ତି। ବୟସ 15 ବର୍ଷ, କିନ୍ତୁ ପିଲାଟି ବେଳୁ ମହାପ୍ରଭୁଙ୍କୁ ବେଶ ଭଲ ପାଆନ୍ତି। ମନ ଭିତରେ ଏକ ଅହେତୁକ ଦୁର୍ବଳତା ଥାଏ ମହାପ୍ରଭୁଙ୍କୁ ନେଇ। ସେ ମହାପ୍ରଭୁଙ୍କ ପୂଜାପାଠ ନ କରୁଥିଲେ ମଧ୍ୟ ସେ ମହାପ୍ରଭୁଙ୍କୁ ବହୁତ ଭଲ ପାଆନ୍ତି। ସବୁବେଳେ ଭାବନ୍ତି, ପ୍ରଭୁ ଏମିତି କେବେ ହୁଅନ୍ତାନି ଯେବେ ଆପଣ ମୋତେ ମାନବ ବେଶରେ ଦର୍ଶନ ଦେବାକୁ ଆସିବେ। ଏମିତି ଭାବି ମନେ ମନେ ମହାପ୍ରଭୁଙ୍କୁ ଡାକନ୍ତି। ସେଦିନ ଜେଜେଙ୍କ ଶ୍ରାଦ୍ଧ ଦିନ ବି ସେମିତି ଭାବିକି ଆଗ୍ରହ ନେଇ ପୁରୀ ଆସିଥାନ୍ତି। ଶ୍ରାଦ୍ଧବାର୍ଷିକ ଦିନ ଶ୍ରାଦ୍ଧ ସରିବା ପରେ ଘର ଲୋକଙ୍କ ତରଫରୁ ଭଜନ ସମାରୋହ ଏବଂ ମହାପ୍ରସାଦ ଖାଇବାର ବ୍ୟବସ୍ଥା ପୁରୀ ଲୋକନାଥ ମନ୍ଦିର ପାଖରେ ଥିବା ଏକ ମଣ୍ଡପରେ ଆୟୋଜିତ ହୋଇଥିଲା। ଭଜନ ସମାରୋହରେ ପ୍ରଥମ ଭଜନ ଗାଇବାକୁ ଆସିଥିବା ଅନେକ ଗାୟକ ଗାୟିକାମାନେ ଭଜନ ଗାଇଲେ। ତାପରେ ଘର ଲୋକମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ଭଜନ ଜଣାଣ ଗାଇଲେ। ଶେଷରେ ଶକ୍ତିର ବାପା ଶକ୍ତିକୁ ଭଜନ ଗାଇବାକୁ କହିଲେ। ସେ ତାଙ୍କ କଥା ଶୁଣି ଶକ୍ତି ଥଟ୍ଟାରେ କହିଲା, ମୁଁ ଭଜନ ଗାଇଲେ କ'ଣ ହେବ? ମୋ ଭଜନ ଗାଇବା ଶୁଣି କ'ଣ ମହାପ୍ରଭୁ ମୋତେ ଦର୍ଶନ ଦେବେ? ବାପା କହିଲେ, ହଁ ନିଶ୍ଚିନ୍ତ ହେବ। ତୁ ଯଦି ଭକ୍ତିରେ ଗାଇବୁ ତେବେ ସେ ନିଶ୍ଚୟ ତୋତେ ଦର୍ଶନ ଦେବାକୁ ଆସିବେ। ବାପାଙ୍କ କଥା ଶୁଣି ଶକ୍ତି ବି ସେ ଭଜନ ସମାରୋହରେ ଭକ୍ତି ଭାବରେ ଭଜନ ଗାଇଥିଲା। ଠିକ୍ ତା ପରଦିନ ସେମାନେ ଶ୍ରୀମନ୍ଦିର ଯାଇଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବାକୁ। ସେଦିନ ତ୍ରୟୋଦଶୀ ତିଥି ଥାଏ। ମନ୍ଦିରରେ ସେଦିନ ବହୁତ ଭିଡ଼ ଥାଏ। ସମସ୍ତେ ହାତ ଧରାଧରି ହୋଇ ମହାପ୍ରଭୁଙ୍କ ବଡ଼ ଦେଉଳରେ ପ୍ରବେଶ କଲେ। ସେହି ସମୟରେ ସାହାଣ ମେଳା ଦର୍ଶନ ଚାଲିଥାଏ। ସମସ୍ତେ ମିଶିକରି ପ୍ରଭୁଙ୍କ ପାଖକୁ ଗଲାବେଳେ ଶକ୍ତି ତା ପରିବାର ଲୋକଙ୍କ ଠାରୁ ଅଲଗା ହୋଇଯାଇଥିଲା। ସେ ଆସି ମହାପ୍ରଭୁଙ୍କ ଭିତର କାଠ ପାଖରେ ଠିଆ ହୋଇ ମହାପ୍ରଭୁଙ୍କୁ ଦର୍ଶନ କଲା। ପରେ ଜଣେ ପଣ୍ଡାଙ୍କୁ ଯେତେବେଳେ ଝରା ତୁଳସୀ ଟିକିଏ ମାଗିଲେ, ସେତେବେଳେ ସେ ପଣ୍ଡା ଜଣକ ରାଗିଯାଇ ଗାଳି କଲେ। ତୁଳସୀ ଦେବାକୁ ପଣ୍ଡା ଜଣକ କହିଲେ, ନାଇଁ, ତୁଳସୀ ଫୁଳସୀ କିଛି ଦେଇ ହେବନି, କେତେ ଭିଡ଼ ଦେଖାଯାଉନି? ଯେମିତି ପ୍ରଭୁଙ୍କ ଗୋଟେ ବଡ଼ ଭକ୍ତ, ଆଉ ତୁଳସୀ ନ ପାଇଲେ ରହିପାରିବନି। ଯା ଯା, ଆଉ କେଉଁଠୁ ତୁଳସୀ ନେବୁ। ପଣ୍ଡାଙ୍କ ଏଭଳି କଥା ଶୁଣି ଶକ୍ତି ମନକୁ ବହୁତ ବାଧିଲା। ସେ ରାଗିଯାଇ ମନେ ମନେ କହିଲା, ମୋ ଭାଗ୍ୟ ଖରାପ ବୋଧେ, ସେଥିପାଇଁ ଟିକେ ତୁଳସୀ ପାଇପାରିଲିନି। ସେମିତି ମନ ଦୁଃଖରେ ଲାଇନରେ ସେମିତି ଫେରି ଆସୁଥାନ୍ତି। ହଠାତ୍ ଜଣେ ଖୁଣ୍ଟିଆ ସେବାୟତ ହସି ହସି ତାକୁ ହାତ ଠାରି ଡାକିଲେ। ଶକ୍ତି ଦେଖିଲା ବେଳକୁ ସେ ଖୁଣ୍ଟିଆ ସେବାୟତ ଜଣକ ଗୋଟିଏ ହାତରେ ବେତ ଦୁଇଟି ଓ ଅନ୍ୟ ହାତରେ ଝରା ତୁଳସୀର ଜରି ଧରିଥାନ୍ତି। କଳା ବର୍ଣ୍ଣର ସେହି ଲୋକଟି ଅନବର୍ତ୍ତ ପାନ ଖାଉଥାନ୍ତି ଓ ଶକ୍ତିକୁ ଦେଖି ହସୁଥାନ୍ତି। ଶକ୍ତି ସେ ସେବାୟତଙ୍କୁ ଦେଖିଲା ପରେ ତାକୁ ଏମିତି ଲାଗିଲା ଯେପରି ସେ ସେ ଲୋକଙ୍କୁ ପୂର୍ବରୁ ଜାଣିଥିଲା, କିନ୍ତୁ ସେ ସେବାୟତଙ୍କୁ ଶକ୍ତି କେବେ ହେଲେ ଦେଖିନଥିଲା। ଓ ସେ ଲୋକଙ୍କୁ ଦେଖିଲା ପରେ କେଜାଣି କ'ଣ ମନ ହେଲା, ଶକ୍ତି ଯାଇ ହସି ହସି ଆଗେ ସେ ସେବାୟତଙ୍କୁ ପ୍ରଣାମ କଲା। ସେ ସେବାୟତ ଜଣକ ଶକ୍ତିର ମୁଣ୍ଡକୁ ଖୁସିରେ ଆଉଁସି ଦେଇ କ'ଣ ଗୋଟେ କହୁଥାନ୍ତି ଧୀରେ ଧୀରେ। ଶକ୍ତି ତାଙ୍କୁ ପ୍ରଣାମ କରିସାରିଲା ପରେ ସେ ହସି ହସି ଶକ୍ତି ହାତକୁ ତୁଳସୀ ଦେଲେ ଓ ପୁଣି ଆଉ ଥରେ ହସି ହସି ତା ମୁଣ୍ଡକୁ ଆଉଁସି ଦେଇ ତା ପିଠିରେ ଥାପୁଡ଼େଇ ଦେଲେ। ସେପଟେ ଭିଡ଼ ବଢ଼ିଯିବାରୁ ଶକ୍ତି ବାଧ୍ୟ ହୋଇ ବାହାରକୁ ଚାଲି ଆସିଲା। ବାହାରକୁ ସିନା ଚାଲି ଆସିଲା, ହେଲେ ବାପା ମାଆକୁ ପାଇଲାନି। ଶେଷରେ ଭାବିଲା, କାଳେ ମନ୍ଦିର ଭିତରେ ରହିଗଲେ କି ଆଉ। ଏହା ଭାବି ପୁଣି ମନ୍ଦିର ଭିତରକୁ ଗଲା। ପୁଣି ମନେ ମନେ ଭାବୁଥିଲା, ପୁଣି ସେ ସେବାୟତ ଜଣକ ଦେଖା ହୁଅନ୍ତେନି, ଏଥର କିନ୍ତୁ ଦେଖା ହେଲେ ତାଙ୍କ ଗୋଡ଼ ଛୁଇଁ ତାଙ୍କୁ ଆଲିଙ୍ଗନ କରିନେବି, ତାଙ୍କଠାରୁ ନମ୍ବର ଆଣି ଓ ପରେ କଥା ହୋଇ ତାଙ୍କ ସହ ସମ୍ପର୍କ ଯୋଡ଼ିବି। ଏହା ଭାବି ମନ୍ଦିର ଭିତରକୁ ଗଲା। ଭିଡ଼ ଭିତରେ ଠେଲିପେଲି ହୋଇ ପୁଣି ଠାକୁରଙ୍କୁ ଦର୍ଶନ କଲା ଓ ସେ ସେବାୟତ ଯେଉଁ କଡ଼ରେ ଛିଡ଼ା ହୋଇ ତୁଳସୀ ଦେଉଥିଲେ ସେଠାକୁ ବି ଗଲା, ହେଲେ ସେଠାରେ ତାଙ୍କୁ ପାଇଲାନି। ଏମିତି ସେଠି ଛିଡ଼ା ହୋଇଥିବା ସେବାୟତଙ୍କୁ ବି ତାଙ୍କ ବିଷୟରେ ପଚାରିଲା, ହେଲେ ସେମାନେ କହିଲେ, ଏଠି ତ କେହି ଛିଡ଼ା ହୋଇନାହାନ୍ତି, ଏଠି ତ ମୁଁ ଛିଡ଼ା ହୋଇଛି, ଆଉ ଏଠି କେହି ତ ନଥିଲେ। ଶକ୍ତି ବି ଦେଖିଲା ସେଠି କେଉଁ ତୁଳସୀର ଚିହ୍ନବର୍ଣ୍ଣ ବି ନଥାଏ। ଶକ୍ତି ନିଜ ଆଖିକୁ ବିଶ୍ୱାସ କରିପାରୁନଥାଏ। ଭାବୁଥାଏ, କିଏ ସେହି ସେବାୟତ ଜଣକ? ମନେ ମନେ ଅନେକ ଦ୍ୱନ୍ଦ୍ୱ ରଖି ପରେ ସେ ବାହାରକୁ ଚାଲି ଆସିଲା। ବାହାରକୁ ଆସି ଦେଖେ ତ ବାପା ଓ ମା ବାହାରେ ଠିଆ ହୋଇଛନ୍ତି। ପରେ ବାପା ମାଙ୍କୁ ସବୁ କଥା ଜଣାଇଲା। ବାପା ବି କହିବାକୁ ଲାଗିଲେ, ତୁ ପରା କହିଥିଲୁ ଭଜନ ଗାଇଲେ ସେ କ'ଣ ଶୁଣନ୍ତି? ଆଜି ଦେଖିଲୁ ତ, ସେ ତୋ ଭଜନ ଶୁଣିଥିଲେ ବୋଲି ତୋତେ ସେ ଏକାକୀ ଦର୍ଶନ ଦେଲେ। ତାପରେ ପୁଣି ସେହିଦିନ ସନ୍ଧ୍ୟା ସମୟରେ ଓ ତା ପରଦିନ ସକାଳେ ଶକ୍ତି ମନ୍ଦିରକୁ ଆସିଥିଲା, କିନ୍ତୁ ସେ ଲୋକ ଜଣଙ୍କୁ ଆଉ ଦେଖିବାକୁ ପାଇଲା ନାହିଁ। ମନରେ କିନ୍ତୁ କେତୋଟି ପ୍ରଶ୍ନ ବସା ବାନ୍ଧି ରହିଗଲା। କିଏ ସେହି ସେବାୟତ ଜଣକ? କ'ଣ ପାଇଁ ସେ ମୋତେ ଚିହ୍ନା ଲୋକ ଭଳି ଲାଗିଲେ? କ'ଣ ସତରେ ମୋ ମହାପ୍ରଭୁ ମୋ ପାଇଁ ଝରା ତୁଳସୀ ଓ ଆଶୀର୍ବାଦ ନେଇ ଆସିଥିଲେ? ସେ କଥା ଭାବିଲା ବେଳକୁ ଏବେ ବି ଶକ୍ତିର ଲୋମ ଟାଙ୍କୁରି ଉଠେ, ପାଟି ନିସ୍ତବ୍ଧ ହୋଇଯାଏ, ଆଖି ଲୁହରେ ଛଳଛଳ ହୋଇଯାଏ। ସତରେ କିଏ ବୁଝିବ ତାଙ୍କ ଲୀଳାକୁ? ଏମିତି କେଉଁ ରୂପରେ ଆସି କାହାକୁ ଦର୍ଶନ ଦେବେ ସେ କଥା ତାଙ୍କୁ ଜଣା। ନିଷ୍କାମ ମନ ନେଇ ଡାକିପାରିଲେ ସେ କେଉଁ ବିସ୍ମୟ ରୂପ ନେଇ ଦର୍ଶନ ଦେବେ, କାହିଁକି ନା ସେ ପରା ଭାବକୁ ନିକଟ, ଅଭାବକୁ ଦୂର। ନାମ ବହିଛନ୍ତି ସେ ମନୁଆ ଠାକୁର। ଜଗତସିଂହପୁର ତାରାପୁରର ତାପସ ଦାସ ଭାଇ ପଠାଇଛନ୍ତି ଏହି ଅନୁଭୂତିଟି।